ସେପଟେ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ନିଜ ସମ୍ପର୍କୀୟ ଭାଇ ସହିତ ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳକୁ ବାଇକ୍ରେ ଯାଉଥିବା ବେଳେ କଳା ପଲସରରେ ଦୁଇଜଣ ଯୁବକ ଆସି ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଗ୍ରାମବାସୀଙ୍କ ଦ୍ୱାରା ନାବାଳିକାକୁ ଉଦ୍ଧାର କରାଯାଇଛି। ନୀଳଗିରି ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ରେ ଆମ ପ୍ରତିନିଧି ପ୍ରକାଶ ଅଛନ୍ତି। ପ୍ରକାଶ, କ'ଣ ସୂଚନା? ଦେଖନ୍ତୁ ଶୁଣିଥିଲେ ନା, ଗତକାଲି ରାତିରେ ଖନ୍ତାପଡ଼ା ଅଞ୍ଚଳରୁ ଜଣେ ମହିଳାଙ୍କୁ ନେଇ ତାଙ୍କର ମାମୁ ପୁଅ ଭାଇ ଯିଏ ହେବେ ସେ ନୀଳଗିରି ଅଞ୍ଚଳକୁ ଆସିଥିଲେ। ତ ସେଇ ସମୟରେ ଯୋଉ ପଞ୍ଚଲିଙ୍ଗେଶ୍ୱର ପାଖାପାଖିରେ ଏକ ଛକ ଅଛି, ସେଇ ଛକରେ କିଛି କଳା ପଲସରର ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଯୋଉ ମାନେ ଫିଲ୍ମ ଷ୍ଟାଇଲରେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇକି ତାଙ୍କୁ ପଇସା ମାଗିଥିଲେ, ଆଧାର କାର୍ଡ ମାଗିଥିଲେ ଏବଂ ସେ ଯୁବକକୁ ମାଡ଼ ମାରିଥିଲେ। ଯେତେବେଳେ ସେ ଯୁବକ ଜଣକ ତାଙ୍କ ଆଧାର କାର୍ଡ ଆଉ ପଇସା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଥିବା ଯୋଉ ତାଙ୍କ ଭଉଣୀକୁ କଳା ପଲସରରେ ବସେଇକି ନେଇଯାଇଥିଲେ ଜଙ୍ଗଲ ଅଞ୍ଚଳ ଆଡକୁ। ଜଙ୍ଗଲ ଆଡକୁ ନେଇକି ତାଙ୍କୁ କିଛି ସମୟ ପରେ ଯେତେବେଳେ ତାଙ୍କ ଭାଇ ତାଙ୍କୁ ଖୋଜାଖୋଜି କରିଥିଲେ, ସେତେବେଳେ ନୀଳଗିରି ପାଖରେ ଥିବା ଏକ ଢାବା, ସେ ଢାବାରେ ତାଙ୍କ ଭଉଣୀକୁ ଉଦ୍ଧାର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆସିକି ଥାନାରେ ତାଙ୍କ ଭଉଣୀଙ୍କ ଠୁ ସବୁ କଥା ବୁଝିଲା ପରେ ଥାନା ନୀଳଗିରି ଥାନାରେ ଏକ ଏଫଆଇଆର ମଧ୍ୟ ଦେଇଥିଲେ ଏବଂ ଏଫଆଇଆର ଦେଇ ଘଟଣା ତାଙ୍କୁ ଦୁଷ୍କର୍ମ ହେଇଥିବା ସେଥିରେ ମଧ୍ୟ ସୂଚାଇଥିଲା। ଏନେଇକି ନୀଳଗିରି ପୋଲିସ ଏକ କେସ 28/21 ଏକ କେସ କରିଛି ଏବଂ ଦଫା 341, 363, 397, 376 ବେଳେ ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ମଧ୍ୟ କରୁଛି। କିନ୍ତୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ଅଛି ବା ଆମେ IIC ଯୋଗାଯୋଗ ମଧ୍ୟ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରିନାହିଁ ଏବଂ ଏ ନେଇକି ଅଧିକ କଣ ତଦନ୍ତ ରହିଛି କରିଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯାହା ଜଣାପଡ଼ିଛି, ସେ ନାବାଳିକାକୁ ଆଣି ବାଲେଶ୍ୱରରେ ଥିବା ଏକ ମହିଳା ଆଶ୍ରମ ଯୋଉ ଅଛି ସେଇଠାରେ ମଧ୍ୟ ରଖାଯାଇଛି, ଯୋଉ ନାରୀ ମହିଳାମାନଙ୍କୁ ରଖାଯାଏ ସେଠାରେ ରଖାଯାଇଛି ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ପୋଲିସ ଏ ନେଇକି ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ଟିମ୍ ଗଠନ କରି କାଳେ ଏ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ତ ସେମାନେ କାଳେ ଖସି ପଳେଇବେ, ତ ସେଇପାଇଁ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ମୁହଁ ଖୋଲିନାହିଁ। ସାଧାରଣରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାରଣ ଆଜି ସକାଳୁ ଆମେ ଦୁଇଟି ଖବର ପଢିସାରିଲୁଣି, ଗୋଟେ ବଲାଙ୍ଗୀର ଟିଟିଲାଗଡ଼ରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ। କୋଉଠି ନା କୋଉଠି ସବୁଦିନ ଏଭଳି ଖବର ଆସିବା ସୂଚାଉଛି ଯେ ରାଜ୍ୟରେ ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ଏକ ଗୁରୁତର ପ୍ରସଙ୍ଗ ରହିଛି। ଦେଖନ୍ତୁ ସୁଚିଲଗ୍ନା, ଏହା କେବଳ ନୀଳଗିରି ଅଞ୍ଚଳରେ ନୁହେଁ କି ବା ଟିଟିଲାଗଡ଼ ଅଞ୍ଚଳରେ ନୁହେଁ, ଏହା ସାରା ରାଜ୍ୟରେ ମହିଳାମାନେ ଆଜିକାଲି ସୁରକ୍ଷିତ ନୁହନ୍ତି, ଏ କଥା ବାରମ୍ବାର ପୁରା ସ୍ପଷ୍ଟ ଭାବରେ ଜଣାପଡ଼ି ଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ରାତି ପାହିଲେ ଗଣମାଧ୍ୟମ ହଉ ବା ଯେକୌଣସି ସାଧାରଣ ଲୋକମାନଙ୍କ ମନରେ ସେ ଗୋଟେ ଚିନ୍ତା, ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି କୋଉଠି ନା କୋଉଠି, ଏକୁ ନେଇକି ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ରାଜ୍ୟରେ ଯେତେବେଳେ ଏଭଳି ବାରମ୍ବାର ଘଟଣା ମାନେ ଘଟୁଛି, ତ କୌଣସି ପ୍ରକାରରେ ଏଭଳିଆ ବ୍ୟବସ୍ଥା କରାଯାଉ ନାହିଁ ବା ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେଥିଲାଗି ପୋଲିସ ପ୍ରଶାସନ ତାର ଗୋଟେ ପ୍ରକାର ମାନେ ତଦନ୍ତରେ ଅଗ୍ରଗତି ଥିବା ଦେଖାଯାଉନି ବା ରାଜ୍ୟ ସରକାର ଯେଉଁଭଳି ଭାବେ କହୁଛନ୍ତି କି ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି। ଉକ୍ତ ନାବାଳିକାଙ୍କ ପରିବାର ଲୋକ କଣ କହୁଛନ୍ତି, କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି ପ୍ରକାଶ? ନିଶ୍ଚିତ ଭାବେ ତାଙ୍କ ଯେ ମାମୁ ଅଛି ଯିଏ ନେଇକି ଆସିଥିଲେ ଘଟଣାର ମାମୁ ପୁଅ ଭାଇ, ସେ କାଲି ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଘଟଣା ସମ୍ପର୍କରେ ସମସ୍ତ ବିବରଣୀ ଲେଖିକି ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କଠାରୁ ଏଫଆଇଆର ଗ୍ରହଣ କରିକି ଯୋଉ କଥା କହିଲି, ତ ସେଭଳି ପକ୍ସୋ ଆକ୍ଟ ଲଗାଇ କେବଳ ତଦନ୍ତ କରୁଥିବା କଥା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାର ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଯେ ଅଭିଯୁକ୍ତ ଅଛନ୍ତି, ତ ସେ ବର୍ତ୍ତମାନ ତାଙ୍କର କୌଣସି ଟେର ପାଇନାହିଁ ପୋଲିସ। ଏଇଠି ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡୁଛି ରାଜ୍ୟରେ ପୋଲିସ ପ୍ରଶାସନ ହଉ ବା ରାଜ୍ୟ ସରକାର ହୁଅନ୍ତୁ, ଯେ ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉ ବା ନାବାଳିକାମାନଙ୍କ ଦୁଷ୍କର୍ମ କଥା କୁହାଯାଉ, ଏ ନେଇକି କୌଣସି ପ୍ରକାର ସେମିତି ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା ଅପରାଧୀମାନଙ୍କୁ ଗୋଟେ ପ୍ରକାର ଶାସନ କରିବାରେ ରାଜ୍ୟ ସରକାର ଗୋଟେ ପ୍ରକାର ବିଫଳ ହେଇଛନ୍ତି। ବୁଝିଲଗ୍ନା? ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସବିଶେଷ ସୂଚନା ପାଇଁ। ପ୍ରକାଶ ମହାନ୍ତି, ବାଲେଶ୍ୱର ପ୍ରତିନିଧି, ଯେ ଆମକୁ ସୂଚନା ଦେଉଥିଲେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ନାରୀ ସୁରକ୍ଷା ଦେବାରେ, କାରଣ ପ୍ରତ୍ୟେକ ଦିନ ଏଭଳି ଘଟଣା ଆସିବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଆଜି ସକାଳୁ ଟିଟିଲାଗଡ଼ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ ଅବା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ, ଉଭୟ ଘଟଣାରେ ପୋଲିସ କେତେ ଘଟଣାକୁ ଗୁରୁତର ସହିତ ନେଇଛି ତାହା ନିଷ୍କ୍ରିୟତା ସାମ୍ନାକୁ ଆସୁଛି ଏବଂ ତଦନ୍ତ ଜାରି ରହିଛି ସତ, ଯେତେବେଳେ ଘଟଣା ସାମ୍ନାକୁ ଆସୁଛି ତାକୁ ସେତିକି ଗମ୍ଭୀରତାର ସହିତ ଗ୍ରହଣ କରାଯାଉ ନାହିଁ, ସମ୍ବେଦନଶୀଳ ଘଟଣାକୁ ଘୁଞ୍ଚାଇ ଦିଆ ଚାଲିଛି ଏବଂ ତାକୁ ଏଡ଼ାଇ ଦିଆ ଚାଲିଛି। ଇଏ କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଯେ
ନାବାଳିକା ମାନଙ୍କୁ ଗଣ ଦୁଷ୍କର୍ମ କରିବା ପରେ ବା ଦୁଷ୍କର୍ମ କରିବା ପରେ ମଧ୍ୟ ପୋଲିସ ପାଇଁ ଯେତେବେଳେ ପରିବାର ଲୋକ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି ସେତେବେଳେ ପୋଲିସର ନିଷ୍କ୍ରିୟତା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ରାଜ୍ୟରେ ସୁରକ୍ଷିତ ନାହାନ୍ତି ନାରୀ।